ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ତୁ ନିଜକୁ ସବୁବେଳେ ଏତେ ଖୁସି ରଖ ଯେ ଯେତେବେଳେ ନିଜକୁ ଖୁସିରେ ରଖିବୁ ନା, ତୁ ନିଜେ ଜାଣିପାରିବୁ ତୋ ଜୀବନଟା କେତେ ସୁଖମୟ। ତୁ କିନ୍ତୁ ସବୁବେଳେ ଅନ୍ୟ ଉପରେ ନିର୍ଭର କରୁଛୁ। ସେ ମଣିଷ ଯଦି ହସୁଛି, ତାହେଲେ ତୁ ଖୁସି ହେଉଛୁ। ସେ ମଣିଷ ଯଦି ଭଲରେ ଦିପଦ କଥା ହେଉଛି, ତୁ ଶାନ୍ତିରେ ଖାଇପାରୁଛୁ। ସନ୍ତାନ, ଏପରି ଯଦି ତୋ ଜୀବନରେ ଚାଲିବ ନା, ତୁ ଜମା ବି ଖୁସି ଆଉ ଆନନ୍ଦ ହୋଇପାରିବୁନି। ଅନ୍ୟ ଉପରେ ନିର୍ଭର କରି କେତେ ଦିନ ଖୁସି ହେବୁ ସନ୍ତାନ? ସେଥିଲାଗି ନିଜେ ଖୁସିରେ ରହ। ତୁ ବର୍ତ୍ତମାନ କହିବୁ ଯେ, ବାବା, ମୁଁ କେମିତି ଖୁସିରେ ରହିପାରିବି? ସନ୍ତାନ, ଅଳସୁଆକୁ ତ୍ୟାଗ କରି ମୋର ସାଇ ସଚ୍ଚରିତ୍ରକୁ ଗୋଟେ ଲେଖା ଅଧ୍ୟାୟ ପାଠ କର। ମୁଁ ତତେ କଥା ଦେଉଛି, ତୁ ଯଦି ବିଶ୍ୱାସ ଆଉ ଭରସା ସହିତ ପାଠ କରିବୁ ନା, 2 ମାସ ଭିତରେ ତୁ ଆର ଫଳ ନିଶ୍ଚୟ ପାଇବୁ। ତୁ ସେତେବେଳେ ବୁଝିପାରିବୁ, ମୋ ସାଇ ଠିକ୍ କହୁଥିଲେ। ମୁଁ ଏବେ ସୁଖ ଆନନ୍ଦରେ ଅଛି। ସନ୍ତାନ, ମୋର ଏଇ କଥାକୁ ସବୁବେଳେ ଧ୍ୟାନରେ ରଖିଥିବୁ। ମୋର ଯେଉଁ ସନ୍ତାନମାନେ ପାଠପଢ଼ାରେ ଅବହେଳା କରୁଛନ୍ତି, ସେଥିଲାଗି ତାଙ୍କର ମାଆମାନେ ବହୁତ କଷ୍ଟ ପାଉଛନ୍ତି, ବହୁତ ଚିନ୍ତିତ ରହୁଛନ୍ତି। ମୁଁ ସେମାନଙ୍କୁ କହିବି, ତୁମେ ତୁମ ଛୁଆମାନଙ୍କୁ କିଛି ମନ୍ତ୍ର ଜପ କରିବାକୁ ଶିଖାଅ। ଯେତେବେଳେ ସେମାନେ ଭଗବାନଙ୍କ ନାମ ସ୍ମରଣ କରିବେ, ଧୀରେ ଧୀରେ ତାଙ୍କ ମନ ସ୍ଥିର ହୋଇଯିବ। ଯେତେବେଳେ ସ୍ଥିର ହେବ, ସେ ଛୁଆର ବି ପାଠପଢ଼ାରେ ମନ ଲଗେଇବ ଆଉ ତାଙ୍କର କିଛି ଅସୁବିଧା ହେବନି। ତାଙ୍କର ବି ଗୋଟେ ଶକ୍ତି ଆସିଯିବ ମନ୍ତ୍ର ଜପ କରିବାକୁ। ମନ୍ତ୍ର ଜପ କଲେ ସେମାନେ କେବେ ଖରାପ ରାସ୍ତାକୁ ଯିବେନି। ସବୁଦିନ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ଛୋଟ ଛୁଆଙ୍କୁ ନିଶ୍ଚୟ ଶିଖାଅ। ଦେଖିବ, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଚିନ୍ତା କରନି। ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ କରିକି ଆଗକୁ ବଢ଼। ମଣିଷଙ୍କ ଉପରେ ବିଶ୍ୱାସ କରିକି ଆଗକୁ ବଢ଼ିଲେ ସେଇ ମଝି ନଈରେ ରହିଯିବ, କେବେ ନଈ ପାର ହୋଇପାରିବନି ସନ୍ତାନ। ସେଥିଲାଗି ଈଶ୍ୱରଙ୍କ ଉପରେ ଭରସା ରଖିକି ନିଜ ଜୀବନକୁ ସୁଖ ଆନନ୍ଦରେ କାଟ। କିଛି ଅସୁବିଧା ହେବନି। ସବୁବେଳେ ମନ ଭିତରେ କୁହ, ମୋ ପାଖରେ ଭଗବାନ ଅଛନ୍ତି, ମୁଁ ଭଲ ରାସ୍ତାରେ ଅଛି, କାହାର କିଛି କ୍ଷତି କରିନି, ତାହେଲେ ମୋର କାହିଁ କିଛି ଅସୁବିଧା ହେବ? ବାବା ମୋତେ ନିଶ୍ଚୟ ଉଦ୍ଧାର କରିବେ। ସବୁବେଳେ ମନ ଭିତରେ ସାଇରାମ ସାଇରାମ ଜପ କର। ଦେଖିବ, ଜୀବନ ବହୁତ ସୁନ୍ଦର ଆଉ ସରଳ ହୋଇଯିବ। ନିଜ ମନର କଥାକୁ ଶୁଣ, କାହା କଥାକୁ ଶୁଣନି। ସମୟକୁ ନଷ୍ଟ କରନି। ଯଦି ତୁମ ପାଖରେ ବହୁତ ସମୟ ଅଛି, ତୁମେ ସାଙ୍ଗେ ସାଙ୍ଗେ ଭଗବାନଙ୍କ ମନ୍ତ୍ର ଜପ କର। ଦେଖିବ, ତୁମକୁ ବହୁତ ଶାନ୍ତି ଆଉ ଆରାମ ମିଳିବ। କାହା ସହ ମିଶିବା ପାଇଁ ଏତେ ଇଚ୍ଛା ହେବନି। ଯେତିକି ଆବଶ୍ୟକ, ସେତିକି ମିଶିବ। ସବୁବେଳେ ଈଶ୍ୱରଙ୍କ ନାମକୁ ଜପ କରିକି ନିଜ ଜୀବନକୁ ଅତିବାହିତ କର। ତୁମ ପାଇଁ ଗୋଟେ ଗୋଟେ ଦିନ ବହୁତ ସୁନ୍ଦର ହୋଇଯିବ। ସନ୍ତାନ, ତୁମେ କହୁଛ ନା, ମନଟା ଭଲ ଲାଗୁନି, ଜୀବନଟା ବୋଝ ପରି ଲାଗୁଛି। ଥରେ ଜପ କରିକି ଦେଖ। ଦେଖିବ, ଜୀବନ ବୋଝ ପରି ଲାଗିବନି। ତୁମକୁ ଆହୁରି ବଞ୍ଚିବାକୁ ଇଚ୍ଛା ହେବ। ମୁଁ ସର୍ବଦା ତୁମ ସହିତ ଅଛି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।